ଆସୁଛି ମୌସୁମୀ ବର୍ଷା, ନଦୀରେ ଆସିବ ବନ୍ୟା, ଭାଙ୍ଗିଯିବ ଦୁର୍ବଳ ନଦୀବନ୍ଧ, ନଷ୍ଟ ହୋଇଯିବ ଧନଜୀବନ ଆଉ ଚାଷବାସ। ସେଥିପାଇଁ ଆତଙ୍କିତ ନଦୀକୂଳ ଗ୍ରାମବାସୀ। ଏହିପରି ଆଶଙ୍କା ମଧ୍ୟରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ନଦୀକୂଳିଆ ଗ୍ରାମବାସୀ। କାରଣ ସମୁଦ୍ର ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ, ବୈତରଣୀ, ହଂସୁଆ, ପାଟଶାଳା ଆଦି ନଦୀ ସମୁଦ୍ର ଚାରିପଟୁ ଘେରି ରହିଛି ରାଜନଗରକୁ। ରାଜନଗର ନଦୀକୂଳିଆ ଅଞ୍ଚଳ ବାରମ୍ବାର ବନ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହେଉଛନ୍ତି। ଆଗକୁ ଆସୁଛି ମୌସୁମୀ ବର୍ଷା। ନଦୀଗୁଡ଼ିକର ବନ୍ଧବାଡ଼ ବିଭିନ୍ନ ସ୍ଥାନରେ ଦୁର୍ବଳ ଓ ଶୋଚନୀୟ ଅବସ୍ଥାରେ ରହିଛି। ତାକୁ ନେଇ ଚିନ୍ତାରେ ଘାରି ହେଉଛନ୍ତି ନଦୀକୂଳିଆ ଲୋକମାନେ। ବିଶେଷ କରି ଗତ ଅମ୍ଫାନ ବାତ୍ୟାରେ ବିଜୁଳିଆ, ଗୁମୁରା, କୋଇଲିପୁର, ଜଗନ୍ନାଥପୁର, ପୁରୁଷୋତ୍ତମପୁର ଓ ବଗପାଟିଆଠାରେ ନଦୀବନ୍ଧ ଭାଙ୍ଗି ଗାଁଗୁଡ଼ିକରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନ୍ୟପକ୍ଷରେ ଅଜଗର ପାଟିଆଠାରୁ ବାଉନ ବାଟିଆ ପର୍ଯ୍ୟନ୍ତ ବିଭିନ୍ନ ଚାଷ ଜମିରେ ଲୁଣ ପାଣି ପଶି ଚାଷ ଜମି ବୁଡ଼ି ରହିଛି। ପାଣି କମୁନି, କିଭଳି ଧାନ ଫସଲ ହେବ? ଆଗକୁ ଅସୁରକ୍ଷିତ ବନ୍ଧବାଡ଼ ନେଇ ଚାଷବାସ ବ୍ୟାପକ କ୍ଷତିଗ୍ରସ୍ତ ହେବା ଆଶଙ୍କାରେ ଘାଣ୍ଟି ହେବା ସହ ସୁରକ୍ଷା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜନର ଗୋପାଳପୁର ସାଲାନୀ ଏମାଙ୍ଗମେଟ ପାଖରେ ଗୋବର୍ଦ୍ଧନ ପାଖରେ ସମ୍ପୂର୍ଣ୍ଣ ଧସି ଯାଇଛି। ଆଗକୁ ମୌସୁମୀ ବାୟୁ ଆସୁଛି, ଏ ମୌସୁମୀ ବର୍ଷା ହେଲା ପରେ ଏଠି ଲୁଣା ପାଣି ପଶିବାର ସମ୍ଭାବନା ଅଛି। ଯଦି ଆକୁ ତୁରନ୍ତ ବ୍ୟବସ୍ଥା ନ କରାଯାଏ ବା ଏ ମୌସୁମୀ ଆସିବା ପୂର୍ବରୁ ତାକୁ ସୁରକ୍ଷିତ ନ କରାଯାଏ, ତାହେଲେ ଏ ଅଞ୍ଚଳ ଚାଷବାସ ସବୁ ସବୁଦିନ ପାଇଁ ବନ୍ଦ ହୋଇଯିବ। ସେହିପରି ଗୋପାଳପୁର ସାଲାଇନ୍ ନଦୀବନ୍ଧ ଦୁର୍ବଳ ଥିବାରୁ ଡେରା, କୁରୁଣ୍ଟି, ବ୍ରାହ୍ମଣ ସାହି ଓ ହାତିନା ପଞ୍ଚାୟତ ପାଇଁ ବିପଦ ରହିଛି। ନଦୀବନ୍ଧର ବିଭିନ୍ନ ସ୍ଥାନରେ ଘାଇ ହେବା ଫଳରେ ଗୋବିନ୍ଦପୁର ଓ ପହରାପୁର ଗ୍ରାମବାସୀ ସଙ୍କଟାପନ୍ନ ଅବସ୍ଥାରେ ଥିବା ଅଭିଯୋଗ କରିଛନ୍ତି। ତିନିମଣି ନଈ ପାଖରୁ ବାଳଙ୍ଗ ପାଟିଆ ପର୍ଯ୍ୟନ୍ତ ଏ ରାସ୍ତାଟା ଟୋଟାଲ ସେପାଖରେ ହେଇନି। କୌଣସି ଦିନ ବି କୌଣସି ସରକାର ବି କରିନାହାନ୍ତି। ବର୍ଷା ଦିନ ଆସୁଛି, ଭୟଭୀତ ମାନେ ଆମେ ତ କେମିତି ରହିବୁ, କ'ଣ କେମିତି ପିଲା ଛୁଆ ବଞ୍ଚେଇବୁ, ସେଇ ମାନେ ଆଗାମୀକି ଆମେ କେମିତି କ'ଣ ରହିବୁ ତାକୁ ସେଇ ଚିନ୍ତାଟା ଆମର ବେଶୀ ଚାଲିଛି। ମୌସୁମୀ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବ୍ରାହ୍ମଣ ସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୌସୁମୀ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ତତ୍ପରତା ଦେଖାଉଛନ୍ତି ଜଳସମ୍ପଦ ବିଭାଗ। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡେଶ୍ୱର ବେହେରା, ନିର୍ବାହୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ ଦୁର୍ବଳ ନଦୀବନ୍ଧଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ଗତ ଅମ୍ଫାନ ବାତ୍ୟାରେ ରାଜନଗର ଅଞ୍ଚଳର ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବା କଥାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ। ତେବେ ପରିସ୍ଥିତିର ମୁକାବିଲା କରିବା ପାଇଁ ସେ ଗୁରୁତ୍ୱ ଦେଉଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିର ମୁକାବିଲା କରିବା ପାଇଁ ବାଲିବସ୍ତା ଓ ବହ୍ଲା ଦ୍ୱାରା ଦୁର୍ବଳ ସ୍ଥାନରେ ପ୍ୟାଚ୍ ପକାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ନାଇଁ ନାଇଁ, ବହୁତ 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 ଜାଗାରେ କ୍ଷତି ହେଇଛି, ତ ୟା ଭିତରେ ଆମେ ଚେଷ୍ଟା କରୁଛୁ ବର୍ଷା ଦିନ ପୂର୍ବରୁ କେମିତି ରିଷ୍ଟୋର କରାଯାଇପାରିବ। ସେଠି ଯେଉଁଠି ଦରକାର ବାଲି ବସ୍ତା ବହ୍ଲା ପାଇଲିଂ କରିକି ଆମେ ରିଷ୍ଟୋର କରିବୁ, ଅନ୍ତତଃ ଏଇ ବର୍ଷା ସିଜିନ୍ଟା ମ୍ୟାନେଜ୍ କରିବା ପାଇଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଜଳସମ୍ପଦ ବିଭାଗ କିପରି ପଦକ୍ଷେପ ନେଉଛି ଏବଂ ଲୋକମାନଙ୍କୁ ସୁରକ୍ଷା ଦେଉଛି। ବ୍ୟୁରୋ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।